ବାପା ବି ଭାରି ଖୁସି ଆଜି ଫୋନ ମୋ ସାଙ୍ଗରେ କେତେ ସମୟ ଅଧଘଣ୍ଟେ ଗପିଲେ ମତେ କହିଲେ ମାଇଁ ମୋ ନାତୁଣୀ ବଢିଆ ହେଇଛି କ୍ୟୁଟ୍ ହେଇଛି ମୁଁ କହିଲି ଯାଉ ହେ ସେଇ ଠାକୁର ତାକୁ ମନରେ ରଖୁ ଯାଉ ତା ମା ଟିକେ ମନରେ ଅଛି ଟିକେ ସମସ୍ତଙ୍କର ଦିଅ ହେଇଥିଲେ ଚାଲ ଯିବା ଭାଇର କାଲି ଝିଅଟେ ଖୁସିରେ ମିଠା ଫୁଟୁଛି ନିଦରେ କାଲି ବା ଝିଅଟେ ହେଇଛି ଭାଇର ଛୁଆଟା
କାଲି ଭାଇର ଝିଅଟେ ହେଇଛି ମିଠା ଝିଅଟେ ହେଇଛି କାଲି ରାତିରେ ଭାଇ କୁଆଡ଼େ ଖା ଝିଅ କାଲି ହେଇଛି ଭାଇର ବଡ଼ ଭାଇର ମିଠା କାମରେ ଆସି ଶୋଇଛନ୍ତି କାମରେ ଆସିଲେ କାଲି ଭାଇର ଝିଅଟେ ହେଇଛି ରାତିରେ ସେଇ ଖୁସିରେ ମିଠା ୟୁଟ୍ୟୁବରେ ବାହାରିବ ୟୁଟ୍ୟୁବରେ ବାହାରିବ ନା ନା ଏ ଭିଡ଼ିଓ ବନା ହେବ ଛଡ଼ା ହେବ ଭାଇର ଝିଅଟେ ହେଇଛି ତ ବଡ଼ ଭାଇର ମିଠା ଖୁସି ଗଲାନି ବାହାରକୁ ଆସ ବାହାରକୁ ଆସ ତମର ରୁହ ବାହାରକୁ ଆସ ପୁରା ସବୁ ଫଟୋ ନେଇଯିବ ପୁଅ ହାତ ଦେଇ ଦେଉଛି କାଲି ଭାଇର ଜନ୍ମଦିନ ଯେଉଁ ପିଲାଟେ ହେଇଛି ଝିଅ କାଲି ରାତିରେ ହେଇଛି ସେ ଖୁସିରେ ମିଠା ଦିଆ ହେଲା କେତେ ଭାଗ୍ୟବାନ ଅଣନାତୁଣୀ ଆମେ ଦେଖିଲୁ ଆଉ ତୋର ବାପା ହେଇଗଲୁ ବାପା ହେଇଗଲା ଯାହା ହଉ ତା ଝିଅ ଭଲରେ ରହୁ ମୁଁ ତ ସବୁବେଳେ ଠାକୁରଙ୍କୁ ଡାକୁଥିଲି ତା ପାଇଁ ଯାହା ହଉ ଠାକୁର ତାକୁ ଭଲରେ ଭଲସେ କରିଦେଲେ ଭଲରେ ରହୁ ସେ ମୁଁ ତା ଫଟୋ ଟିକେ ଦେଖିଛି ବେଶୀ ଭଲ ହବ ଟିକେ ଦେଖିନି ଯାହା ହଉ ଭଲରେ ଠାକୁର ତାକୁ ଭଲ ମୁଁ ଭାରି ଚିନ୍ତାରେ ଥିଲି ଯାହା ହଉ ଠାକୁର ତାକୁ ଲକ୍ଷ୍ମୀ ଆସିଯାଇଛି କି ଚିନ୍ତା ନାହିଁ ଲକ୍ଷ୍ମୀ ଆସିଗଲା ଲକ୍ଷ୍ମୀ ତ ଆସିଯାଇଛି ଆଉ ସରିଲା ସେତିକି ଦରକାର ଥିଲା ଆମର ଆଉ
ବାପା ବି ଭାରି ଖୁସି ଆଜି ଫୋନ ରେ ଉମ ସାର କେତେ ସମୟ ଅଧ ଘଣ୍ଟେ ଗପିଲେ ମତେ କହିଲେ ମାଇଁ ମୋ ନାତୁଣୀ ବଢିଆ ହେଇଛି କ୍ୟୁଟ୍ ହେଇଛି ମୁଁ କହିଲି ଯାଉ ହେ ସେଇ ଠାକୁର ତାକୁ ଭଲରେ ରଖୁଛି।